ଯୁବ ସରପଞ୍ଚଙ୍କ ନୂଆ ପ୍ରୟାସ। ସରପଞ୍ଚ ହେବ ତ ଏମିତି ଆଉ ଆଣିଲେ ସ୍ୱାସ୍ଥ୍ୟରେ ଉନ୍ନତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରୋହିଲା ପଞ୍ଚାୟତ ଏକ ଆଦିବାସୀ ଉପାନ୍ତ ଅଞ୍ଚଳ। ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ନିମନ୍ତେ ପ୍ରାୟ 25 କିଲୋମିଟର ଦୂରରେ ଥିବା ଖମାର ସ୍ୱାସ୍ଥ୍ୟ କେନ୍ଦ୍ର ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ କହିଲେ ଚଳେ। ସେଥିନିମନ୍ତେ ଗରିବର ସାଥୀ, ଦୁଃଖୀ ମଣିଷର ବନ୍ଧୁ ତଥା ରୋହିଲା ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଦିବ୍ୟଲୋଚନ ନାୟକଙ୍କ ପ୍ରଚେଷ୍ଟା ବଳରେ ଆସନ୍ତା ଜୁଲାଇ 7 ତାରିଖ ଶୁକ୍ରବାର ଦିନ ବଅଁରପାଳ ସାମଲ କେୟାରର ଅଭିଜ୍ଞ ଡାକ୍ତର ଡକାଇ ରୋହିଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସମସ୍ତ ଜନସାଧାରଣଙ୍କୁ ମାଗଣାରେ ଚିକିତ୍ସା କରିବା ସହିତ ମାଗଣା ଔଷଧ ଯୋଗାଇ ଦେବାର ବ୍ୟବସ୍ଥା ସରପଞ୍ଚ ନିଜେ ହିଁ କରିଛନ୍ତି। ଏଥିପାଇଁ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଡକାଇ ଆଲୋଚନା କରାଯାଇଥିଲା। ସମସ୍ତ ଜନସାଧାରଣ ଶୃଙ୍ଖଳିତ ଭାବରେ କିପରି ଉପଯୁକ୍ତ ସେବା ପାଇପାରିବେ ସେ ବିଷୟରେ ଉକ୍ତ ବୈଠକରେ ଆଲୋଚନା କରାଯାଇଥିଲା। ଅନୁଗୁଳରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।